ବିଜେପୁର ଆସନ ପାଇଁ ନାମାଙ୍କନ ଭରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ଜିଲ୍ଲା ବିଜେପୁର ବିଧାନସଭା ଆସନ ପାଇଁ ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ସତୀଭଟା ଏୟାରଷ୍ଟ୍ରିପ୍ରେ ଓହ୍ଲାଇବା ପରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ ଏବଂ ପରେ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ଅପରାହ୍ନ 2:40 ସେ ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନଙ୍କ ନିକଟରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିରେ ବିଜେପୁର ବିଧାୟକ ରୀତା ସାହୁ ପ୍ରାସ୍ତାବିକ ଭାବେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ନାମାଙ୍କନ ଦାଖଲ ସମୟରେ ମନ୍ତ୍ରୀ ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଚୁରିଆ, ଏମ୍ପି ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ଏମ୍ପି ଡକ୍ଟର ପ୍ରଭାସ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଲଡ଼ାକୋଲ ବିଧାୟକ ରୋହିତ ପୂଜାରୀ, ପୂର୍ବତନ ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହା ପ୍ରମୁଖ ଉପସ୍ଥିତ ଥିଲେ। ପଦ୍ମପୁରରୁ ଜଗବନ୍ଧୁ ସାହୁ ଓ ବ୍ୟାଲକ୍ରିଷ୍ଣ କଣାଙ୍କ ରିପୋର୍ଟ, ଓଡ଼ିଶା News 24। ଏବଂ ମୁଖ୍ୟମନ୍ତ୍ରୀ ଅନୁରୋଧ ଦେଖି ଅତ୍ୟନ୍ତ ଭାବପ୍ରବଣ ବି ହୋଇଥିଲେ ଯେ ଅଞ୍ଚଳ ଲୋକେ ତାଙ୍କୁ ଏତେ ଭଲ ପାଆନ୍ତି, ଏଟା ତାର ପ୍ରତୀକ। ଆମର କର୍ମୀ ନେତା ତ ଉତ୍ସାହିତ ସବୁବେଳେ, ଆମର ନେତା ଏଠି ଯେତେବେଳେ ଆସିକି ନିର୍ବାଚନ ଲଢ଼ିବେ ସେ ଉତ୍ସାହ ନିଶ୍ଚିତ ଭାବରେ ଶତଗୁଣରେ ବୃଦ୍ଧି ପାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ଏ କେବଳ କର୍ମୀମାନଙ୍କର ଉତ୍ସାହ ନୁହେଁ, ସାମଗ୍ରିକ ଭାବରେ ସମଗ୍ର ଜନସାଧାରଣ ଅଞ୍ଚଳର ଯେ ଉତ୍ସାହିତ। ନିର୍ବାଚନ ପ୍ରସଙ୍ଗ କ'ଣ ରହିବ ଏଥର? ଦେଖ, ଆମେ ସବୁବେଳେ ଆମର ଗୋଟିଏ ପ୍ରସଙ୍ଗ ବିକାଶର ପ୍ରକ୍ରିୟାରେ ଆମେ ଜାରି ରଖିଛୁ। ବିକାଶର ପ୍ରକ୍ରିୟାକୁ ଶେଷ ପର୍ଯ୍ୟନ୍ତ ଆମେ ନେବୁ। ଆମେ ଜାଣୁଛୁ ବହୁତ ଚ୍ୟାଲେଞ୍ଜେସ୍ ଆସୁଛି, ଆମର ବିକାଶର ପ୍ରକ୍ରିୟାରେ ବହୁ ବାଧା ସୃଷ୍ଟି କରାଯାଉଛି, କେନ୍ଦ୍ର ସରକାରଙ୍କ ଦ୍ୱାରା ବହୁ ବାଧା ସୃଷ୍ଟି କରାଯାଉଛି। ସେ ସବୁକୁ ଅତିକ୍ରମ କରି ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାର ବିକାଶର ଜୟଯାତ୍ରା ଅବ୍ୟାହତ ରହିବ। ଜଳସେଚନ, ଦାଦନ ଚାଲାଣ, ଅଭାବୀ ବିକ୍ରି, ମହାନଦୀ ଜଳ ବିବାଦ, ଦେଖ ଅନେକ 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 ବିବାଦ ତ ସୃଷ୍ଟି କରାଯାଉଛି। ମହାନଦୀ ଯେଉଁ ଆପଣ କହିଲେ, ଅନେକ ଓଡ଼ିଶାର ଯେଉଁଟା ଅଧିକାର, ଯେଉଁଟା ଦାବି, ତାକୁ ବ୍ୟାହତ କରାଯାଉଛି। ତେଣୁ ଯେଉଁ ଶକ୍ତିମାନେ ସେ କାର୍ଯ୍ୟ କରୁଛନ୍ତି, ଓଡ଼ିଶାର ଲୋକେ ତାଙ୍କୁ ଭଲ ଭାବରେ ଚିହ୍ନି ସାରିଲେଣି। ଏ ନିର୍ବାଚନରେ ସେମାନେ ତାର କଠୋର ଏବଂ ଉପଯୁକ୍ତ ଜବାବ ଦେବେ। ସବୁ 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 ସମସ୍ୟା ସମ୍ପର୍କରେ ଆମେ ଅବଗତ ଅଛୁ ଏବଂ ପର୍ଯ୍ୟାୟକ୍ରମେ ସେ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ଯୋଜନାବଦ୍ଧ ଭାବରେ ସବୁ ଆର୍ଥିକ ବ୍ୟବସ୍ଥା କରାଯାଇ ତାର ସମାଧାନ କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। ମୁଁ ଭାବୁଛି ଲଢ଼େଇ ଏକମୁଖୀ ହେବ, କାରଣ ଲୋକେ ଏତେ ଉତ୍ସାହିତ। ଆଜି ମୁଁ ତ କହିବି, ଲୋକେ ନବୀନ ବାବୁଙ୍କୁ, ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ଉତ୍ସାହିତ, ଉତ୍ତେଜିତ, ଭାବପ୍ରବଣ। ତେଣୁ ନିଶ୍ଚିତ ଭାବରେ ଏ ଲଢ଼େଇ ସାମ୍ନାକୁ କେହି ଆସିବେ ନାହିଁ। ନୁହେଁ ନୁହେଁ, ସେଇଟା ପ୍ରଶ୍ନ ନୁହେଁ। ମୁଖ୍ୟମନ୍ତ୍ରୀ ତ ସାରା ରାଜ୍ୟରେ ପ୍ରଭାବୀ, ତାଙ୍କ ନେତୃତ୍ୱରେ ଆମେ ସାରା ରାଜ୍ୟରେ 30 ଜିଲ୍ଲାରେ ସଂଗଠନ କରୁଛୁ। କିନ୍ତୁ ଏଇଟା ମୁଁ ଯାହା କହିଲି, ଏହାକୁ କେବଳ ରାଜନୀତିର ଗଣ୍ଡିରେ ବା ନିର୍ବାଚନର ଗଣ୍ଡିରେ ମୁଁ ବାନ୍ଧିବାକୁ ଚାହୁଁନି। ସମଗ୍ର ଅଞ୍ଚଳର ଯେଉଁ ଭାବପ୍ରବଣତା, ଭଲ ପାଇବାର ଯେଉଁ ଭାବନା ଗୋଟେ ବ୍ୟକ୍ତି ପ୍ରତି, ଗୋଟେ ନେତା ପ୍ରତି, ସମଗ୍ର ପଶ୍ଚିମ ଓଡ଼ିଶାର ଲୋକଙ୍କର ଭଲ ପାଇବାର ଯେଉଁ ଭାବନା, ତାର ଏକ ହେଉଛି ଉଦ୍ରେକ, ଇଏ ତାର ଏକ ପରିପ୍ରକାଶ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ ସହଜ ସାଧ୍ୟ କଥା ନୁହେଁ। ଲୋକ ନିଷ୍ପତ୍ତି ନେବେ ଯେ ଆଗାମୀ ଦିନରେ ସେମାନେ କାହାକୁ ଭୋଟ ଦେଉଛନ୍ତି, କାରଣ ଏଇଟା ମାନେ ସାଧାରଣ ନିର୍ବାଚନ, ଓଡ଼ିଶାର ବି ସାଧାରଣ ନିର୍ବାଚନ, ଭାରତବର୍ଷର ବି ସାଧାରଣ ନିର୍ବାଚନ। ତ ଲୋକେ ବିଚାର କରିବେ ଯେ ଆଜି, କିନ୍ତୁ ଆମର ଆଶା ଓ ବିଶ୍ୱାସ ଲୋକଙ୍କ ଭିତରେ ବହୁତ ଖୁସି ଲହର ଅଛି, ମାନେ ସମଗ୍ର ବରଗଡ଼ ଜିଲ୍ଲାରେ, ପଶ୍ଚିମ ଓଡ଼ିଶାରେ, ଆଉ ତାର ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀଙ୍କର ପ୍ରଭାବ ପଡ଼ିବ। ନା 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 ନା, ସେଟା କାରଣ ନୁହେଁ। ସେ ଯେତେବେଳେ ବିଜେପୁର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ପାଇଁ ନିଷ୍ପତ୍ତି ହେଲା, ଆମେ ସେତେବେଳେ ଯେତେବେଳେ ଆପଣଙ୍କର ସୁବଲ ସାହୁର ଦେହାନ୍ତ ହେଲା ପରେ ତାଙ୍କ ସ୍ତ୍ରୀକୁ ସେମାନେ ପ୍ରାର୍ଥୀ କଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ବିଜେପୁର ନିର୍ବାଚନ ମଣ୍ଡଳୀର ଲୋକ କହିଥିଲେ, ଏ ଲୋକଙ୍କୁ କହିଥିଲେ ଯେ ବିଜେପୁର ନିର୍ବାଚନ ହେଉଛି ମୋର ନିର୍ବାଚନ ମଣ୍ଡଳୀ, ହିଞ୍ଜିରି କାଟ ପରେ ମୋର ନିର୍ବାଚନ ମଣ୍ଡଳୀ। ଆଜି ସେ ଏଠି ପ୍ରାର୍ଥୀ ହୋଇକରି ତାର ପ୍ରତିଫଳନ ହୋଇଛି।